ଆଜି ଆକାଶରେ ଉଡୁଥିଲା ବିମାନ। ପାଗ ଖରାପ ଥିବାରୁ ଲ୍ୟାଣ୍ଡ ହୋଇପାରିନଥିଲା ବିମାନ। ପାଇଲଟ ଲ୍ୟାଣ୍ଡ କରିବାକୁ ଦୁଇ ଥର ଚେଷ୍ଟା କରିଥିଲେ ହେଲେ ବିଫଳ ହୋଇ ଏଭଳି ନିଷ୍ପତ୍ତି ନେଲେ। ବିମାନଟି ମଝି ଆକାଶରେ ଉଡୁଥିଲା ହେଲେ ପାଗ ଖରାପ ଥିବାରୁ ବିମାନଟିକୁ ଅବତରଣ କରିବା ପାଇଁ ସମ୍ଭବକର ହୋଇପାରିନଥିଲା। ବିମାନର ପାଇଲଟ ଅବତରଣ କରିବା ପାଇଁ ଦୁଇ ଥର ଚେଷ୍ଟା କରିଥିଲେ ହେଲେ ବିଫଳ ହୋଇଥିଲେ। ଧୀରେ ଧୀରେ ବିମାନର ଇନ୍ଧନ ମଧ୍ୟ ସରିବାକୁ ଲାଗୁଥିଲା। ଦୀର୍ଘ 45 ମିନିଟ୍ ପର୍ଯ୍ୟନ୍ତ ମଝି ଆକାଶରେ ବିମାନକୁ ଘୁରାଉଥିଲେ ପାଇଲଟ ହେଲେ ଅବତରଣ କରିପାରୁନଥିଲେ। ଶେଷରେ ଏଭଳି ନିଷ୍ପତ୍ତି ନେଇଥିଲେ ପାଇଲଟ, ଯାହାଫଳରେ ବିମାନରେ ଥିବା ସମସ୍ତ ଯାତ୍ରୀ ଏବେ ସୁରକ୍ଷିତ ଅଛନ୍ତି। ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ବଳରେ ବଡ଼ ଅଘଟଣରୁ ଏବେ ବର୍ତ୍ତି ଯାଇଛନ୍ତି ସମସ୍ତେ। ସୂଚନା ମୁତାବକ ଇଣ୍ଡିଗୋ 6E2702 ବିମାନଟି ଅଯୋଧ୍ୟାରୁ ଦିଲ୍ଲୀ ଆସୁଥିଲା। 3:25 ମିନିଟ୍‌ରେ ଅଯୋଧ୍ୟାରୁ ବିମାନଟି ଉଡ଼ାଣ ଭରିଥିଲା। ଦିଲ୍ଲୀରେ ଅପରାହ୍ନ 4:30 ମିନିଟ୍‌ରେ ପହଞ୍ଚିବାର ଥିଲା ହେଲେ 4:15ରେ ପାଇଲଟ ଘୋଷଣା କରିଥିଲେ କି ଦିଲ୍ଲୀ ଏୟାରପୋର୍ଟରେ ଖରାପ ପାଗ ରହିଛି, ଯାହାଫଳରେ ବିମାନଟି ଅବତରଣ କରିବାରେ 45 ମିନିଟ୍ ବିଳମ୍ବ ରହିବ। ଏଥିସହ ବିମାନଟି 45 ମିନିଟ୍ ପର୍ଯ୍ୟନ୍ତ ମଝି ଆକାଶରେ ଘୁରି ବୁଲୁଥିଲା। ପାଇଲଟ ଦୁଇଥର ଚେଷ୍ଟା କରିଥିଲେ ଯେ ବିମାନକୁ ଅବତରଣ କରିବା ପାଇଁ, କିନ୍ତୁ ଅବତରଣ ହୋଇପାରିନଥିଲା। ଶେଷରେ ପାଇଲଟ ବାଧ୍ୟ ହୋଇ ଚଣ୍ଡିଗଡ଼ ଏୟାରପୋର୍ଟରେ ବିମାନକୁ ଅବତରଣ କରିଥିଲେ। ତେବେ ଡେପୁଟି କମିଶନର ପୋଲିସ ସତୀଶ କୁମାର ଏହି ଘଟଣା ସମ୍ପର୍କରେ ନିଜ ଏକ୍ସରେ ଛାତି ଥରାଇ ଦେବା ଭଳି ସୂଚନା ଦେଇଛନ୍ତି। ସେ ତାଙ୍କ ଏକ୍ସରେ କହିଛନ୍ତି କି ଯେତେବେଳେ ଚଣ୍ଡିଗଡ଼ ଏୟାରପୋର୍ଟରେ ବିମାନ ଅବତରଣ କରିଥିଲା ସେତେବେଳେ ବିମାନର କ୍ରୁ ମେମ୍ବରଙ୍କ ସହ ସେ କଥା ହୋଇଥିଲେ। ଆଉ ସେ ଜାଣିବାକୁ ପାଇଥିଲେ ଯେ ବିମାନ ଅବତରଣ କରିବା ପୂର୍ବରୁ ଅତି ବେଶୀରେ 1-2 ମିନିଟ୍ ପର୍ଯ୍ୟନ୍ତ ବିମାନରେ ଇନ୍ଧନ ଥିଲା, ଯାହା ଏହା ଏକ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସତୀଶ। ତେବେ ସତୀଶ ଏହି ପୋଷ୍ଟକୁ DGCAକୁ ଟ୍ୟାଗ୍ କରିଛନ୍ତି। ଏଥିସହ ସେ SOP ପାଳନ ହୋଇଛି କି ନାହିଁ ତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହାର ତଦନ୍ତ ପାଇଁ DGCAକୁ ଦାବି କରିଛନ୍ତି ସତୀଶ। ତେବେ ଅନ୍ୟପଟେ ଇଣ୍ଡିଗୋ ପକ୍ଷରୁ କୁହାଯାଇଛି କି ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଇନ୍ଧନ ରହିଥିଲା, ଆମେ ସବୁବେଳେ ପର୍ଯ୍ୟାପ୍ତ ପରିମାଣର ଇନ୍ଧନ ଗଚ୍ଛିତ ରଖିଥାଉ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।